ଆପଣଙ୍କୁ ଟେକ୍ଟି ପ୍ରୀତି ସୁନିଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା, କନସଲଟାନ୍ସି ଫର୍ ଇଞ୍ଜିନିୟରିଂ ଆଣ୍ଡ ଏନଭାରମେଣ୍ଟ ପ୍ଲାନିଂ ତରଫରୁ ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ, ଯାହାର କି ଆଡ୍ରେସ୍ ରହୁଛି GA 58 ଗାୟତ୍ରୀ ବିହାର ଚନ୍ଦ୍ରଶେଖରପୁର ଭୁବନେଶ୍ୱରରେ। ଦେଖନ୍ତୁ, ତାର ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଫାର୍ଷ୍ଟ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହୁଛି 5ଟି ପୋଷ୍ଟ। ୟା ପାଇଁ କ୍ୱାଲିଫିକେସନ୍ ଆପଣ MBA କରିଥିବା ଦରକାର, ଯେକୌଣସି ଡିସିପ୍ଲିନରେ ବି ଏଲିଜିବୁଲ ହୋଇପାରିବେ। ତାପରେ ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି 2ଟି ପୋଷ୍ଟ। ୟା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆପଣ MSc କରିଥିଲେ ଆପଣ ଏଲିଜିବୁଲ ହୋଇପାରିବେ। ତ ଉଭୟ ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଫ୍ରେସର କ୍ୟାନ୍ ଅଲସୋ ଆପ୍ଲାଏ। ଯେଉଁମାନେ ଫ୍ରେସର ଅଛନ୍ତି ସେମାନେ ମଧ୍ୟ ଏଟାକୁ ଆବେଦନ କରିପାରିବେ। ୟା ପାଇଁ ଦେଖନ୍ତୁ, ତଳେ ଅଛି ତା'ର ଅଫିସର ଗୋଟେ ଇମେଲ୍ ଆଇ ଡ଼ି, ସେଇ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କର CVକୁ ପଠାଇବାକୁ ପଡ଼ିବ। career@CEEPconsulting.com ଏଇ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କର CVକୁ ପଠାଇବାକୁ ପଡ଼ିବ। ଆବେଦନର ଶେଷ ତାରିଖ ରହୁଛି 5/10/2024। ତା'ପରେ ଦେଖନ୍ତୁ, ଏଇ ଜବ୍ ବିଷୟରେ ଯଦି ଆପଣଙ୍କୁ ଆଉ କିଛି ଡିଟେଲ୍ ଜାଣିବାର ଅଛି, ତଳେ ଅଛି ତା'ର କେତେଟା ନମ୍ବର, ସେଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। 6371-6502-60। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନିଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।